କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ବନ୍ଦ ହୋଇଯିବ କି ଏହି ଲାଭଦାୟକ ଯୋଜନା? ରାଜ୍ୟରେ ଭାଜପ ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ନେବା ଚର୍ଚ୍ଚା ଲାଗି ରହିଛି। ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରୁ ଚାଲି ଆସିଥିବା କିଛି ଯୋଜନା ଓ ପଦକ୍ଷେପ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିକଟରେ 5ଟି ଓ ମୋ ସରକାରରୁ ହଟାଇ ଦିଆଯାଇଥିବା ବେଳେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଛି। ରାଜ୍ୟରେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା। ଏହି ଯୋଜନା ଜାରି ରହିବ କିନ୍ତୁ ନା ବଦଳିବ ବୋଲି ଆଲୋଚନା ହେଉଛି। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତ ହେଉଛନ୍ତି। କାଳିଆ ଯୋଜନାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଯୋଜନା ବନ୍ଦ ହେବ ନା ଜାରି ରହିବ ତାହା ଏହାର ପରିଣାମ ବୃଦ୍ଧି ନେଇ ନିଷ୍ପତ୍ତି ନେବେ ସରକାର। ନୂଆ ସରକାର ଆସିବା ପରେ କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ? ଯଦି ଜାରି ରହିବ ତେବେ କେବେ ଏହାର ପରିମାଣ ବୃଦ୍ଧି ପାଇବା ନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି? ଏହି ନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଧାନସଭାରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଉପମୁଖ୍ୟମନ୍ତ୍ରୀ କୃଷି ତଥା କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ଜଣାଇ ଦିଆଯିବ। ଅନ୍ୟପଟେ ରାଜ୍ୟରେ କ୍ୱିଣ୍ଟାଲ ଧାନ ପିଛା କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ପ୍ରଦାନ କରିବା ନେଇ ସ୍ଥିର କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ଏହି ମୂଲ୍ୟ 3100 କରିବେ ବୋଲି ମୋହନ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଅବଶିଷ୍ଟ 800 ଟଙ୍କା ପାଇଁ ରାଜ୍ୟ ସରକାର ବଜେଟ୍ରେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।